ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମା ମାତଙ୍ଗୀଙ୍କ ବିଷୟରେ କହିବାକୁ ଯାଉଛି। ମା ମାତଙ୍ଗୀ ଯିଏ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହଙ୍କର ବା ଆମର ଯେଉଁ ସୂର୍ଯ୍ୟ ଗ୍ରହର ମା ସୂର୍ଯ୍ୟ ମହାଗ୍ରହଙ୍କର ସୂର୍ଯ୍ୟଙ୍କର ହେଲେ ଇଷ୍ଟଦେବୀ। ତେଣୁ ସେ ମାତଙ୍ଗୀଙ୍କ ବିଷୟରେ କିଛି କହିବାକୁ ଯାଉଛି, କାରଣ ଏ ମାତଙ୍ଗୀ ହେଉଛନ୍ତି ଯିଏକି ମାନେ ଆପଣଙ୍କର ସଙ୍ଗୀତ ଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର, ଶବ୍ଦ ଓ ଜ୍ଞାନର ପାଇଁ ଆପଣ ତାଙ୍କୁ ଆରାଧନା କରିପାରିବେ। ତେଣୁ ମାତଙ୍ଗୀ ହେଉଛନ୍ତି ଶ୍ୟାମବର୍ଣ୍ଣା, ତ୍ରିନୟନା, ଲଲାଟରେ ଅର୍ଦ୍ଧଚନ୍ଦ୍ର। ଦେବୀ ହେଉଛନ୍ତି ହାସ୍ୟମୟୀ ଏବଂ ହସ୍ତରେ ଖଡ଼ଗ, ବୀଣା, ଖପୁରୀ ଏବଂ ବରଦ ମୁଦ୍ରା ଧାରଣ କରିଥାନ୍ତି। ତେଣୁ ତାଙ୍କ ପାଖରେ ସଦାବେଳେ ଶୁକ ପକ୍ଷୀ, ଶୁଆ ମାନେ ବିଚରଣ କରୁଥାନ୍ତି। ତେଣୁ ମାତଙ୍ଗୀ ହେଉଛନ୍ତି ସୂର୍ଯ୍ୟଙ୍କର ଇଷ୍ଟ ଦେବୀ। ମାତଙ୍ଗୀଙ୍କର ଯିଏ ହେଉଛନ୍ତି ଶିବ, ମାତଙ୍ଗୀ ହେଉଛନ୍ତି ଦଶ ମହାବିଦ୍ୟା ଭିତରୁ ଜଣେ ମହାବିଦ୍ୟା, ଯାହାଙ୍କର ଶିବଙ୍କର ନାଁ ବା ଯେଉଁ ଯାହାଙ୍କର ଶକ୍ତିଙ୍କ ନାଁ ହେଉଛନ୍ତି ମତଙ୍ଗ। ମତଙ୍ଗ ରୂପରେ ସେ ପରିଚିତ। ଯେ ପୁରାଣରେ ବର୍ଣ୍ଣିତ ଅଛି ଯେ ମତଙ୍ଗ ଋଷି ବା ମାତଙ୍ଗ ଋଷି ତପସ୍ୟା କରୁଥିବା ସମୟରେ ଆଦିପରାଶକ୍ତିଙ୍କ ଲଳିତାଙ୍କର ନେତ୍ରରୁ ତେଜ ଉତ୍ପନ୍ନ ହେବା ସମୟରେ ସେ ଶ୍ୟାମଳ ବର୍ଣ୍ଣ ରାଜମାତଙ୍ଗୀ ତାଙ୍କ ଉତ୍ପନ୍ନ ହୋଇ ମାତଙ୍ଗ ମୁନିଙ୍କୁ ଦର୍ଶନ କରିଥିଲେ। ତେଣୁ ମାତଙ୍ଗୀଙ୍କର ମଧ୍ୟ ବହୁ ସ୍ୱରୂପ ରହିଛି, ଯେମିତି ରାଜମାତଙ୍ଗୀ ହେଲେ, ଚଣ୍ଡ ମାତଙ୍ଗୀ ହେଲେ, ସୁମୁଖୀ ମାତଙ୍ଗୀ ହେଲେ, ବଶ୍ୟ ମାତଙ୍ଗୀ ହେଲେ, କର୍ଣ୍ଣ ମାତଙ୍ଗୀ। ତେଣୁ ଏମାନେ ହେଲେ ରାଜମାତଙ୍ଗୀ ଯିଏକି ରାଜସ୍ୱ ପ୍ରଦାନ କରନ୍ତି, ରାଜ ସୁଖ, ରଜା ସୁଖ ପ୍ରଦାନ କରନ୍ତି। ବଶ୍ୟ ମାତଙ୍ଗୀ ଯେଉଁ ବଶୀକରଣ ପାଇଁ ବା ଜଣକୁ ବଶ କରିବା ପାଇଁ ବଶ୍ୟ ମାତଙ୍ଗୀଙ୍କୁ ଆରାଧନା କରାଯାଏ। କର୍ଣ୍ଣ ମାତଙ୍ଗୀ, କର୍ଣ୍ଣ ମାତଙ୍ଗୀ ହେଉଛନ୍ତି ଆପଣଙ୍କର ପାଷ୍ଟ, ଫ୍ୟୁଚର୍ ଏଇସବୁ ଜିନିଷକୁ ଆପଣ ଜାଣିବା ପାଇଁ ଯେମିତି କର୍ଣ୍ଣ ମାତଙ୍ଗୀଙ୍କର ସାଧନା ମଧ୍ୟ କରାଯାଏ। ସେମିତି ମାତଙ୍ଗୀଙ୍କୁ ମଧ୍ୟ ଉଚ୍ଚିଷ୍ଠ ଚାଣ୍ଡାଳିନୀ କୁହାଯାଏ। ଉଚ୍ଚିଷ୍ଠ ଚାଣ୍ଡାଳିନୀ ତାଙ୍କୁ କୁହାଯାଏ, କାରଣ ସେମାନେ ଉଚ୍ଚିଷ୍ଠରୁ ହିଁ ଜନ୍ମ ନେଇଥିଲେ ଯେତେବେଳେ ଇଏରେ, ତେଣୁ ତାଙ୍କୁ ଉଚ୍ଚିଷ୍ଠ ଚାଣ୍ଡାଳିନୀ ମଧ୍ୟ କୁହାଯାଏ ବେଳେବେଳେ ସମୟରେ। ତେଣୁ କର୍ଣ୍ଣ ମାତଙ୍ଗୀ ହେଲା। ତେଣୁ ମାତଙ୍ଗୀଙ୍କର ବିଭିନ୍ନ ସ୍ୱରୂପ ରହିଛି, ଯଥା ମାତଙ୍ଗୀଙ୍କର ବିଭିନ୍ନ ନାମ ମଧ୍ୟ ରହିଛି, ଯେମିତିକି ସୁମୁଖୀ, ଲଘୁଶ୍ୟାମା, ଲଘୁଶ୍ୟାମଳା, ଉଚ୍ଚିଷ୍ଟ ଚାଣ୍ଡାଳିନୀ, ଉଚ୍ଚିଷ୍ଟ ମାତଙ୍ଗୀ, ରାଜମାତଙ୍ଗୀ, କର୍ଣ୍ଣ ମାତଙ୍ଗୀ, ଚଣ୍ଡ ମାତଙ୍ଗୀ, ବଶ୍ୟ ମାତଙ୍ଗୀ, ଜ୍ୟେଷ୍ଠା ମାତଙ୍ଗୀ, ସାରିକାମ୍ବା, ରତ୍ନାମ୍ବା ମାତଙ୍ଗୀ, ଏମିତି ବହୁତ ପ୍ରକାରର ନାମ ତାଙ୍କର ମଧ୍ୟ ରହିଛି। ତେଣୁ ଇଏ ହେଉଛନ୍ତି ଇଷ୍ଟଦେବୀ ସୂର୍ଯ୍ୟଙ୍କର, ଯିଏ ବାକ୍ ସିଦ୍ଧି ଆଉ ସଙ୍ଗୀତ ଶବ୍ଦକୁ ର ସଂଯୋଜନାରେ ଭଲ ପ୍ରଦାନ କରନ୍ତି। ଭଲ ଯେଉଁ ଯେଉଁମାନେ ସାଧକ ତାଙ୍କର ଏଇସବୁ ଜିନିଷରେ ସେ ୟାଙ୍କ ସିଦ୍ଧି ପ୍ରଦାନ କରନ୍ତି। ଜୟ ଭଗବତୀ, ଜୟ ମହାକାଳ।